ବିଜେପି କର୍ପୋରେଟର ଜୀବନ ରାଉତଙ୍କୁ ପୁଲିସ ଅମାନୁଷିକ ଭାବେ ମାଡ଼ ମାରିଛି ଏବଂ ତାଙ୍କୁ ଗିରଫ କରିଛି ଏବଂ ବିଜେପିର ଯାହା ଅଭିଯୋଗ ରହିଛି ଯେ ତାଙ୍କୁ ମିଛ କେସ୍ରେ ଗିରଫ କରାଯାଇଛି। ତାଙ୍କ ଉପରେ ପାଖାପାଖି 9 ସଙ୍ଗୀନ ଦଫା ମଧ୍ୟ ଲଗାଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ଏ ହେଉଛି ସତସଙ୍ଗ ବିହାର ଛକର ଦୃଶ୍ୟ। ସମ୍ପୂର୍ଣ୍ଣ ଜାତୀୟ ରାଜପଥକୁ ବିଜେପି ବର୍ତ୍ତମାନ ଅବରୋଧ କରିଛି। ଉଭୟ ପଟେ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ବର୍ତ୍ତମାନ ଛିଡ଼ା ହୋଇଛନ୍ତି, ବନ୍ଦ ରହିଛି, ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି ଏଠି ବିଜେପିର ଏଇ ଯେଉଁ ରାସ୍ତାର ଫଳରେ। ଆମେ ସିଧା ପ୍ରତିକ୍ରିୟା ନେବା, ବିଜେପିର ନେତା ଆମ ସହିତ ଅଛନ୍ତି, ଜଗନ୍ନାଥ ପ୍ରଧାନ ଅଛନ୍ତି। ଜଗନ୍ନାଥ ବାବୁ, ଏଇ ଯେଉଁ ପ୍ରୋଟେଷ୍ଟ ଆପଣ କରୁଛନ୍ତି ଏଠି, ଆପଣଙ୍କର ଯାହା ଅଭିଯୋଗ ରହିଛି ଜୀବନ ରାଉତ ତାଙ୍କୁ ପୁଲିସ ଗିରଫ କଲା, ଅମାନୁଷିକ ଭାବେ ମାଡ଼ ମାରିଲା ଏବଂ ତାର ଅଡିଓ ମଧ୍ୟ ଏବେ ଭାଇରାଲ ହେଉଛି, ପ୍ରକୃତରେ ଏହି କେସ୍ ପଛର ସତ କ'ଣ? କାରଣ ତାଙ୍କ ଉପରେ ତ ଅନେକ ଦଫା ବି ଲାଗିଛି, ପାଖାପାଖି 9 ସଙ୍ଗୀନ ଦଫା। ଦେଖନ୍ତୁ, ଯୋଉ ଦଫା ଲାଗିଛି ସେ ଦଫା ଗୁଡିକ ତା ନିଜ ୱାର୍ଡରେ, ତାର ନିଜ ୱାର୍ଡରେ ବିଏମ୍ସି ର କର୍ମଚାରୀ ମାନଙ୍କୁ ବା କୌଣସି କାହାକୁ ସେ ପାଟିପୁଟା କରୁଛି, ଯେହେତୁ କାମ ଠିକ ରୂପେ ତା ୱାର୍ଡରେ ହେଇପାରୁନି। ସେଥିପାଇଁ କି ବିଏମ୍ସି ତରଫରୁ ଯୋଜନାବଦ୍ଧ ଭାବେ, ଯେହେତୁ ଏ ବିଜେପିର କର୍ପୋରେଟର ଏବଂ ଟାଣୁଆ କର୍ପୋରେଟର ଜୀବନ ରାଉତ, ସେଥିପାଇଁ କି ଜାଣିଶୁଣିକି ବିଏମ୍ସି ତରଫରୁ ତା ନାଁରେ କେସ୍ ଦିଆଯାଉଛି, ତାକୁ ରେଜିଷ୍ଟ୍ରି କରାଯାଉଛି। ଇଏ ପ୍ରକ୍ରିୟା କରିକି ସେ କ'ଣ କୋଉଠି ଚୋରି କରିଛି, ନା ଗୁଣ୍ଡାଗିରି କରିଛି, ନା ଦାଦାଗିରି କରିଛି, ନା ଡକାୟତି କରିଛି, କ'ଣ ସିଏ କରିଛି? କୌଣସି ସେମିତି ତ ନାହିଁ। ସିଏ ଆମର ଗୋଟେ ଛାତ୍ର ନେତା, ସେ କେସ୍ ଗୁଡ଼ିକ କରିକି ତାକୁ ଫରୱାର୍ଡ କଲେ ଏବଂ ଗତକାଲି ଯେଉଁଭଳି ଭାବରେ ଅମାନୁଷିକ ଭାବରେ ପହରଦିନ ରାତିରେ ବାଡ଼େଇଛନ୍ତି, ପୋଲିସ ପିସିଆର୍ରେ ବାଡ଼େଇଲା ଏବଂ ଯେଉଁଭଳି ଭାବରେ ଅସଭ୍ୟ ଗାଳିଗୁଲଜ କରିକି ତା ମା ଭଉଣୀଠୁ ଲଗେଇକି ଗାଳିଗୁଲଜ କରିଛନ୍ତି, ଏତେ ମାଡ଼ ଖାଇଛି, ତା କାନରୁ ବ୍ଲଡ଼ ବୋହିଛି, ତା ପାଟିରୁ ଓଠ ଫାଟି ଯାଇଛି, ନାକରୁ ବ୍ଲଡ଼ ବୋହିଛି ଏବଂ ତା ବାଦେ ସେ ପାଣି ମାଗୁଛି, ସେ ପୋଲିସ ଯିଏ ବାଡ଼ଉଛି ସିଏ କହୁଛି ମୁଁ ଛେପ ପକଉଛି ଚାଟେ, ସିଏ ଚାଟିବା ପାଇଁ ବି କହିଲା ହଁ ମୁଁ ଚାଟୁଛି ମୋତେ ପାଣି ଦିଅ, ତାପରେ ବି ପାଣି ଦଉନାହାନ୍ତି, ବାଡ଼ଉଛନ୍ତି, ସିଏ କହୁଛି ଲଗାତାର ଭାବେ ମୁଁ କର୍ପୋରେଟର, ପାଣିଭିହାର ଅଞ୍ଚଳର ମୁଁ କର୍ପୋରେଟର ଅଛି, ମୋ ଘରକୁ ଯାଉଥିଲି, ମୋ ଘରକୁ ଯିବା ସମୟରେ କିଛି ଲୋକ ଗହଳି ଥିବା କାରଣରୁ ମୁଁ ଓହ୍ଲେଇଲି, ସେଠି ଆମର ବିଜେଡ଼ିର କର୍ପୋରେଟର ସେ ୱାର୍ଡର ସେଠି ପ୍ରତିବାଦ କରୁଥିଲେ କାମକୁ ନେଇକି, ଏନ୍ଏଚ୍ଆଇର କାମକୁ ନେଇକି, ତାଙ୍କ ସହିତ ମୁଁ ସହଯୋଗୀ ହିସାବରେ ସେ ପ୍ରତିବାଦରେ ସାମିଲ ହେଲି, ଏହା କ'ଣ ମୋର ଦୋଷ? ଜନପ୍ରତିନିଧିଟିଏ ଲୋକଙ୍କର ସମସ୍ୟାକୁ ନେଇକି ରାଜରାସ୍ତାରେ ସେଟାକୁ ପ୍ରତିବାଦ କଲା, ଆଉ ଜଣେ ମଧ୍ୟ ବିଜୁ ଜନତା ଦଳର କର୍ପୋରେଟର ଥିଲା, ଇଏ କାହିଁକି ଆକ୍ରୋଶର ଶିକାର ହେଲା? ଆକୁ କାହିଁକି ପୋଲିସ ବାଡ଼େଇଲେ? ଆକୁ କାହିଁକି ଫରୱାର୍ଡ କଲେ, ଜେଲ୍ ପଠେଇଲେ? ଇଏ ହେଉଛି ପ୍ରଶ୍ନ, ବଡ଼ ପ୍ରଶ୍ନ ଆଜି। ସେ କ'ଣ, ଯେହେତୁ ଜୀବନ ରାଉତ ଆମେ ପୂର୍ବରୁ ଦେଖିଛୁ ବିଏମ୍ସିରେ ହୋଇଥିବା ବିଭିନ୍ନ ଦୁର୍ନୀତି, ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରର ସେ ଖୁଲାସା କରନ୍ତି, ସ୍ୱର ଉତ୍ତୋଳନ କରନ୍ତି, ସେଥିପାଇଁ ତାଙ୍କୁ ଆକ୍ରୋଶମୂଳକ ଭାବରେ ଏଭଳି ଗିରଫ କରାଗଲା, ଏଇଟା ହିଁ ସତ୍ୟ। ଯେହେତୁ ଜୀବନ ରାଉତ ଜଣେ ଛାତ୍ର ନେତା, ଟାଣୁଆ ଛାତ୍ର ନେତା ଏବଂ ସେ ୱାର୍ଡରେ ଜିତିଛି, ଲୋକ ପ୍ରତିନିଧି ହେଇଛି, ଲୋକ ସମସ୍ୟାକୁ ନେଇକି ବିଭିନ୍ନ ସମୟରେ ଜନବୃଦ୍ଧି କାର୍ଯ୍ୟକୁ ନେଇକି ସବୁବେଳେ ସ୍ୱର ଉତ୍ତୋଳନ କରିଛି, ତା ପ୍ରତି ଯେଉଁଠି ଅନ୍ୟାୟ ହେଇଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ସେ କଥାକୁ ନେଇକି ସାଧାରଣରେ ବହୁତ ଚର୍ଚ୍ଚା ହେଇଛି, ସିଏ ଗୋଟେ ଯୁବ ନେତୃତ୍ୱ ଏଭଳି ଭାବରେ ପ୍ରତିବାଦ କରୁଛି, ଏ କଥା ଟିଭି ମିଡ଼ିଆରେ ଆପଣମାନେ ଦେଖିଥିବେ, ବିଗତ ଦିନରେ ଦେଖିଥିବେ ଜଗନ୍ନାଥଙ୍କର ରଥକୁ ନେଇକି ଯେଉଁଭଳି ଭାବରେ ପ୍ରତ୍ୟେକ ୱାର୍ଡରେ 5-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେକୁ ମଧ୍ୟ ପ୍ରତିବାଦ କରିଛି, ସିଏ ହିଁ ଆକ୍ରୋଶର ଶିକାର ହେଲା। ସେଥିପାଇଁ କି ରାଜନୈତିକ ଆକ୍ରୋଶ ରଖିକି ପୋଲିସ ପୁରାପୁରି ଭାବେ ସରକାରୀ ଦଳରେ ଗୁଣ୍ଡା ସାଜିଛି, ଏଭଳି ଅମାନୁଷିକ ଭାବରେ ଲୋକ ପ୍ରତିନିଧି ସେ କହୁଛି ମୁଁ କର୍ପୋରେଟର, ମୁଁ ଜୀବନ ରାଉତ, ମୋର ଅପରୂପ ରାଉତ, ମୋ ନାଁ ଭଲ ନା ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ମୁଁ ଏଇ ଅଞ୍ଚଳରେ କର୍ପୋରେଟର କହୁଛି, ତା ସତ୍ତ୍ୱେ ପୋଲିସ ଶୁଣିଲା ନାହିଁ, ପାଣିଟିଏ ବି ପିଆକୁ ଦେଲାନି, ଛେପ ପକେଇ କହୁଛି ଛେପ ଚାଟ, ତା ବାଦେ ବାଡ଼ଉଛନ୍ତି, ଏଭଳି ଅମାନୁଷିକ କାମ କରିଛନ୍ତି, କାର୍ଯ୍ୟ କରିଛନ୍ତି, ପର ମୁହୂର୍ତ୍ତରେ ପୁଣି ଏସବୁ କଥା ଆସିଲା ପରେ ଆମେ ଯେତେବେଳେ ଜାଣିଲୁ ସେତେବେଳକୁ କୋର୍ଟ ଫରୱାର୍ଡ ପୋଲିସ କରିକି ଏଭଳିଆ କଥା କରୁଛନ୍ତି। କ'ଣ ଦାବି କରୁଛନ୍ତି? ଏବେ ପ୍ରଥମ ଦାବି ଆମର ହଉଛି ଯୋଉ ପୋଲିସ ଅଫିସର ତା ଉପରକୁ ହାତ ଉଠାଇଛନ୍ତି ଏବଂ ଯୋଉଭଳି ଭାବେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ପୋଲିସର ଏଇଟା ଅଧିକାର ନାହିଁ, ତମର ଯଦି ସେ ଭୁଲ କରିଛି ତାକୁ ଥାନାକୁ ଆଣ, ତାକୁ କୋର୍ଟ ଫରୱାର୍ଡ କର, ଏଥିରେ ଠିକ ଅଛି, କିନ୍ତୁ ତାକୁ ବାଡ଼େଇ ପାରିବ ନାହିଁ, ପୋଲିସର ଅଧିକାର ନାହିଁ, କୌଣସି ଆସାମୀକୁ ହଉ କୌଣସି ବ୍ୟକ୍ତିକୁ ହଉ ଯଦି କିଛି ଭୁଲ ହେଇଛି ତାକୁ ତମେ ଥାନାକୁ ଆଣନ୍ତୁ,
ଯାହା ବିଚାର ବିମର୍ଶ ହେଉଛି ଯଦି ଫରୱାର୍ଡ କଥା କରନ୍ତୁ ନହେଲେ ସେଇଠୁ ଛାଡ଼ନ୍ତୁ ଯାହା ପ୍ରକ୍ରିୟା ଅଛି କରନ୍ତୁ କିନ୍ତୁ ମାରିପାରିବେ ନାହିଁ ଯୋଉଭଳି ଭାବେ ମାରିଛନ୍ତି ଯୋଉ ଅଫିସର ହଉ ଯୋଉ ଷ୍ଟାଫ୍ ଏ କଥା କରିଛନ୍ତି ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ନହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆହୁରି ତୀବ୍ରତର ଆହୁରି ଶାଣିତ କରିବ ଛକ ବଜାରରେ ସେ ଭିଡ଼ିଓ ସେ ଅଡିଓକୁ ବଜେଇବ ଯୋଉଭଳି ଭାବରେ କାନ୍ଦି କାନ୍ଦିକି ସେ ପାଣି ମାଗୁଛି ଦଉନାହାନ୍ତି ମାଡ଼ ଦଉଛନ୍ତି ଯୋଉଭଳି ଭାବେ ଅଶ୍ରୟ ଭାଷାରେ ଗାଳିଗୁଲ ଯାଉଛି ଏ କଥାକୁ ହାଟ ବଜାରରେ ବିଜେପି ନେଇକି ଲୋକଙ୍କ ପାଖରେ ପହଞ୍ଚିବ ଆମେ ବି ସେ ଅଡିଓ ଶୁଣିଛୁ କିପରି ଭାବେ ପୁଲିସ ବିଜେପିର କର୍ପୋରେଟର ଜୀବନ ରାଉତଙ୍କୁ ମାଡ଼ ମାରୁଛି ଏବଂ ଏମିତି ଅମାନୁଷିକ ଭାବେ ମାଡ଼ ମାରୁଛି ଯାହାକି ହାର୍ଡକୋର ଅପରାଧୀମାନଙ୍କୁ ମଧ୍ୟ ପୁଲିସ ଏମିତି ବୋଧେ ମାରୁନଥିବ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଯେତେବେଳେ ଏମିତି ମାଡ଼ ମରାଯାଉଛି ଆମେ ପ୍ରତିକ୍ରିୟା ମଧ୍ୟ ନେବା ଏଠି ବିଜେପିରେ ଅନେକ ନେତା ଅଛନ୍ତି ବାବୁ ସିଂ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ଆମ ସହିତ ଅଛନ୍ତି ଆଜ୍ଞା ଜଣେ ନିର୍ବାଚିତ ପ୍ରତିନିଧି ଲୋକ ତାଙ୍କୁ ଭୋଟ ଦେଇକି କର୍ପୋରେଟର କରିଛନ୍ତି ସେ ନିଜ ଅଞ୍ଚଳର ସମସ୍ୟା ନିଜ ଅଞ୍ଚଳର ଲୋକଙ୍କର ସୁବିଧା ଅସୁବିଧା କଥା ସେ ବୁଝିବେ ଏବଂ ସରକାର ଯାହା ଭୁଲ କରୁଛନ୍ତି ତାକୁ ନେଇକି ସ୍ୱର ଉତ୍ତୋଳନ ମଧ୍ୟ କରିବେ ଏ ଅଧିକାର ତାଙ୍କୁ ସମ୍ବିଧାନ ଦେଇଛି କିନ୍ତୁ ସମ୍ବିଧାନ ଅଧିକାର ପୁଲିସକୁ ଦେଇଛି କି ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଏମିତି ଅମାନୁଷିକ ଭାବେ ମାଡ଼ ମାରିବା ପାଇଁ ନାଇଁ ଦେଖନ୍ତୁ ପୁଲିସ ଆଜି ସରକାରର ହାତ ବାରିଶ ସାଜିଛି ଏ ଘଟଣା ଆରମ୍ଭ ହୋଇଛି ଯୋଉ ଦିନ ଜୀବନ ରାଉତ ବା ସେ କର୍ପୋରେଟର ଏ ଯୋଉ ଜଗନ୍ନାଥ ରଥକୁ ସେ କହିଥିଲେ ଜଗନ୍ନାଥ ସମସ୍ତଙ୍କର ଠାକୁର ଜଗନ୍ନାଥକୁ ରଥ ଇଏ କରିବା ପାଇଁ କୌଣସି କାହାକୁ ପଇସା ଦେବା ଦରକାର ନାହିଁ କାରଣ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଏବଂ ଏ କଥାକୁ ନେଇକି ସେ ମଧ୍ୟ ମ୍ୟୁନିସିପାଲିଟି ଅଫିସରମାନଙ୍କୁ ପଚାରିଥିଲେ କାହିଁକି 500,000 ଟଙ୍କା ଲେଖେ ବାଣ୍ଟୁଛ ଜଗନ୍ନାଥ ରଥକୁ ଆମେ ସ୍ୱାଗତ କରୁଛୁ ସବୁ ୱାର୍ଡରେ ବୁଲିବ ଏ କଥାକୁ ନେଇକି ଏ ସରକାର କୋଉଠି ନା କୋଉଠି ସେ କର୍ପୋରେଟରଙ୍କ ଉପରେ ରାଗ ଥିଲା ସେଇଠୁ ଆରମ୍ଭ ହେଇଛି ଏ କଥା ଏବଂ ତାର ପ୍ରତିବାଦରେ ତାକୁ କିଭଳି ଭାବରେ ତାକୁ ଜେଲରେ ପୁରେଇବେ ତାକୁ ଆକ୍ରମଣ କରାଯାଇପାରିବ ଏକ ଷଡ଼ଯନ୍ତ୍ର ରଚିଥିଲେ ପରଦିନ ରାତିରେ ଯଦି ତମେ ତାଙ୍କୁ ଠିକ ଅଛି କ'ଣ ଯଦି ଦୋଷ ହେଇଛି ତମେ ଗିରଫ କରିଥାନ୍ତ ତାଙ୍କୁ ଜେଲକୁ ପଠାଇଥାନ୍ତ ତମକୁ ପୋଲିସ କି କିଏ ଅଧିକାର ଦେଲା ଏଭଳି ଅମାନୁଷିକ ଭାବେ ଜଣେ ଲୋକ ପ୍ରତିନିଧିକୁ ବାଡ଼େଇବା ପାଇଁ ପୋଲିସ କି କିଏ ସାହସ ଦେଲା କୋଉଠି ନା କୋଉଠି ବିଜୁ ଜନତା ଦଳ ଏହା ପଛରେ ରହିଛି ଏବଂ ଏହା ପଛରେ ରହିକି ପୋଲିସ କି ସାହସ ଦେଉଛି ତମେ ସେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ତାକୁ ବାଡ଼ାଅ ତାକୁ ଆହତ କର ତାକୁ ଯେତେ ଯାହା ନିର୍ଯାତନା ଦିଆଯାଇପାରିବ ଦିଅ ସେଇଭଳି ଭାବରେ ପୋଲିସ ସେଇ କଥାକୁ ଗୁରୁତ୍ୱ ଦେଇ ସେ ଜଣଙ୍କୁ ବାଡ଼େଇଛି ସେ କର୍ପୋରେଟରଙ୍କୁ କେବଳ ବାଡ଼େଇ ନାହିଁ ସେତେବେଳେ ପାଣି ମଧ୍ୟ ମାଗିଛନ୍ତି ଆପଣମାନେ ଶୁଣିଥିବେ ସେ ଅଡିଓ ପାଣି ବଦଳରେ ତା ପାଟି ଭିତରେ ବାଡ଼ିକି ପୁରେଇଛନ୍ତି କୋଉଠି ନା କୋଉଠି ଏ କଥାକୁ ନେଇକି ଖାଲି ଭାରତୀୟ ଜନତା ପାର୍ଟି ନୁହେଁ କି ଭୁବନେଶ୍ୱରବାସୀ ନୁହଁ ସାରା ମଣିଷ ସମାଜ ଆଦି ସ୍ତବ୍ଧ ହୋଇଯାଇଛି ଯାହା ଘଟୁଥିଲା ସିନେମାରେ ଆମେ ଦେଖିଥିଲୁ ଜେଲ୍ ଭିତରେ ଯଦି କ୍ରିମିନାଲ ପାଣି ମାଗେ ତାକୁ ପରିସ୍ରା ଦିଅନ୍ତି କିନ୍ତୁ ଆଜି ସତ୍ୟତାରେ ପରିଣତ କରିଛନ୍ତି ଏ କମିଶନରେଟ୍ ପୋଲିସ ଏ କମିଶନରେଟ୍ ପୋଲିସ ରାକ୍ଷସ ଠାରୁ କମ୍ ନୁହଁ ଯୋଉଭଳି ଭାବରେ ବର୍ବରଚିତ ଆକ୍ରମଣ କରିଛନ୍ତି ଏ କମିଶନରେଟ୍ ପୋଲିସ ଗୋଟେ ଲୋକ ପ୍ରତିନିଧି କି ଗୋଟେ କର୍ପୋରେଟରକୁ ତାକୁ ଯେତେ ନିନ୍ଦା କଲେ କମ୍ ହବ ତେଣୁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ଯୋଉ ପୋଲିସ ତା ଦେହରେ ସମ୍ପୃକ୍ତ ତାକୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ସେ ଥାନାର ଯିଏ ଅଛନ୍ତି IIC ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ ଆଜି ଭାରତୀୟ ଜନତା ପାର୍ଟି ଏହି ଦାବି ରଖିକି ଆଜି ରାଜରାସ୍ତାରେ ବସିଛି ଆମ ଦାବି ପୂରଣ ହେଲେ ଆମେ ରାସ୍ତାରୁ ଉଠିବୁ ଏଠି ପୁଲିସ ବର୍ବରତାର ସବୁ ସୀମା ଲଙ୍ଘି ଯାଇଛି ସେ ଅଡିଓ ଯଦି ଆପଣମାନେ ମଧ୍ୟ ଶୁଣିଥିବେ ତେବେ କିପରି ଭାବେ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ପୁଲିସ ମାଡ଼ ମାରୁଛି ତାଙ୍କ ପାଟିରେ ବାଡ଼ି ପୁରେଇବାଠୁ ଆରମ୍ଭ କରିକି ଆପଣ ଯେଉଁ ଥାର୍ଡ ଡିଗ୍ରୀ କଥା ଶୁଣିଥାନ୍ତି ବିଭିନ୍ନ ପ୍ରକାର ଚଳଚ୍ଚିତ୍ରରେ ଆପଣ ଯେଉଁ ପୁଲିସ ଯେମିତି ମାଡ଼ ମାରିଥାଏ ଅପରାଧୀମାନଙ୍କୁ ଦେଖିଥାନ୍ତି କିନ୍ତୁ ଏଠି ଜଣେ ଅପରାଧୀ ନୁହେଁ ଜଣେ ଜନପ୍ରତିନିଧିଙ୍କ ଉପରେ ଏମିତି ମାଡ଼ ମରାଯାଉଛି ହୁଏତ ତାଙ୍କ ଉପରେ କିଛି ମାମଲା ଥାଇପାରେ କିନ୍ତୁ ସେ ମାମଲା ଗୁଡ଼ିକ କୋର୍ଟରେ ବିଚାର ହେବ ପୁଲିସକୁ କିଏ ଏଠି ଅଧିକାର ଦେଲା ଜଣେ ଜନପ୍ରତିନିଧିଙ୍କୁ ମାଡ଼ ମାରିବା ପାଇଁ ଜଣେ ଜନପ୍ରତିନିଧିଙ୍କ ଉପରେ ଏମିତି ଅକଥନୀୟ ଅତ୍ୟାଚାର କରିବା ପାଇଁ ଦେଖୁଥିବେ ବର୍ତ୍ତମାନ ଏହି ଜନ ଆକ୍ରୋଶ ଜନପ୍ରତିନିଧିଙ୍କ ଉପରେ କର୍ପୋରେଟରଙ୍କ ଉପରେ ମାଡ଼ ହେଲା ତାର ଜନ ଆକ୍ରୋଶ ତାର ପ୍ରତିଫଳନ ବର୍ତ୍ତମାନ ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଜାତୀୟ ରାଜପଥ ନମ୍ବର 16 ଅର୍ଥାତ୍ NH 16 ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି ରାସ୍ତାର ଉଭୟ ପାର୍ଶ୍ୱକୁ ସତସଙ୍ଗ ବିହାର ସମ୍ମୁଖରେ ବର୍ତ୍ତମାନ ବିଜେପି ଅବରୋଧ କରିଛି ଦେଖୁଥିବେ ଏଠି ଶହ ଶହ ସଂଖ୍ୟାରେ ଗାଡ଼ି ମଧ୍ୟ ରହିଛି
ବିଜେପିର ନେତା ନେତ୍ରୀମାନେ ଏଠି ରାସ୍ତା ଉପରେ ବସିକି ଧାରଣା ଦେଉଛନ୍ତି, ଅବରୋଧ କରୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଯୋଉ ନେତ୍ରୀମାନେ ଏଠି ବସିଛନ୍ତି ସେମାନଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଏପରି ଭାବେ ପୁଲିସ ଗିରଫ କରିବା, ପୁଲିସ ତାଙ୍କ ଉପରେ ମାଡ଼ ମାରିବା, ଏବଂ ମାଡ଼ ତ କେବଳ ନୁହଁ ଗାଈଗୋରୁଙ୍କୁ ବି ଏମିତି କେହି ମାଡ଼ ମାରିବା। ଆଜ୍ଞା ଦେଖନ୍ତୁ, ଯୋଉଭଳି ଭାବେ ବର୍ବରଚିତ ପଶୁ ପରି ପିଟିଛନ୍ତି ଜନପ୍ରତିନିଧି, ଛଟପଟ ହଉଛି। ଏମାନେ ସୁଶାନ୍ତ ସିଂଙ୍କୁ ବାନ୍ଧିଲେ, ତାର ନାଁ ଜାଣିଦେଲା ସେ, ସୁଶାନ୍ତ ସିଂଙ୍କୁ ବାନ୍ଧିଲେ, ଅରୁଣ ସାହୁଙ୍କୁ ବାନ୍ଧିଲେ, ପରିକୁ କାଟି କାଟି ଟିକ୍ ଟିକ୍ କରି ପଡିଦେଲା। ଏମାନେ ସମୀର ଦାସଙ୍କୁ ବାନ୍ଧିଲେ, ଯିଏ ଧର୍ମେନ୍ଦ୍ର ସାହୁଙ୍କୁ ମାରିକି ପକେଇ ଦେଲା। ଏମାନେ ଦିବ୍ୟ ଶଙ୍କରଙ୍କୁ ବାନ୍ଧିଲେ, ଆଜି ବିଜେପିର ଜନପ୍ରତିନିଧିଙ୍କୁ ବାନ୍ଧିଛନ୍ତି। ପ୍ରତାପ ଜେନାଙ୍କୁ ବାନ୍ଧିଲେନି, ଚାରି ଚାରିଟା ମର୍ଡର କେସରେ ଇନଭଲ୍ଭ ଥିଲେ। ଆଜ୍ଞା ଯେତେବେଳେ 13 ନମ୍ବର ବୁଦୁଲା ଥିଲେ, ସେ ଖୁଲା ବୁଲୁଛି। ଓଡିଶା ପୋଲିସ କମିଶନରେଟ ପୋଲିସ ନବୀନ ବାବୁ ପାଣ୍ଡିଆନ, ସେ କିଏ ମୁଁ ଜାଣିନି, କିନ୍ତୁ ପାଣ୍ଡିଆନ କୁଆଡେ ଟିକେଟ ଦେବ ଶୁଣୁଛି। ଇଏ ଅନନ୍ତ ନାରାୟଣ ଜେନା ଟାର୍ଗେଟ ଭୁଲି ତାଙ୍କୁ ଖୁସି କରୁଛି, ଯୋଉ ଖୁସିରେ କି ସେ ବିଜେପି କର୍ପୋରେଟରକୁ ପଶୁ ଭଳି ପିଟିଛନ୍ତି। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।